ମୋ ନାମ ଗୀତାଞ୍ଜଳି ଦାସ, ଗ୍ରାମ ଭାଲିଆପଦର, ପଞ୍ଚାୟତ ଦୁଡ଼ା, ପୋଷ୍ଟ ଦୁଡ଼ା, ଜିଲ୍ଲାର ନାଁ ନୟାଗଡ଼, ଥାନା ବାଣୀଗୁଛା। ରାସ୍ତାଘାଟ ଆମର ଅସୁବିଧା ହେବା ଯୋଗୁଁ ଆମେ ଆଜି ଏଇ ଆନ୍ଦୋଳନ କରୁଛୁ। ଆମର ଟିକେ ରାସ୍ତା ଦରକାର। ଭାତଗଦା ଠାରୁ ଦୁଡ଼ା ପର୍ଯ୍ୟନ୍ତ ଆମର ବହୁତ ରାସ୍ତା ଖରାପ। ପିଲାମାନେ ପାଠ ପଢ଼ି ଯାଇପାରୁନାହାନ୍ତି। ଆମର ସ୍ୱାସ୍ଥ୍ୟ ଖରାପ ହେଲେ ମେଡ଼ିକାଲ ବି ଯାଇପାରୁନୁ। ଆମେ ସେଥିପାଇଁ ସରକାରକୁ ଅନୁରୋଧ କରୁଛୁ, ଆମର ଭାତଗଦା ଠାରୁ ଦୁଡ଼ା ଯାକେ ଆମର ରାସ୍ତା ଦିଆଯାଉ। ରାସ୍ତା ହେଲେ ଆମେ ବହୁତ ଖୁସି ହେବୁ। ଆମ ପିଲାମାନେ ବି ଶିକ୍ଷା କେନ୍ଦ୍ରକୁ ଯାଇପାରିବେ, ଆମେମାନେ ବି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇପାରିବୁ। ଆମର ବି ଆମ୍ବୁଲାନ୍ସ ଆସିପାରୁନି କାଦୁଅ ବାଟରେ, ଆଡ଼େ ଗାଁ ବି ସୁବିଧା ନାହିଁ। ଖଟରେ ବୋହି ନେଉଛୁ। ପ୍ରେଗନେଣ୍ଟ ମା' ମାନଙ୍କୁ ଖଟିଆରେ ବୋହି ନେବା ପର୍ଯ୍ୟନ୍ତ ବି ପ୍ରସବ ହେଇଯାଉଛନ୍ତି ଅଧା ଅଧା ବାଟରେ। ସେଇଟା ବି ଆମେ ବେଶୀ ଲଜ୍ଜିତ ହେଉଛୁ। ଯଦି ରାସ୍ତାଘାଟ ଟିକେ ସରକାର ଆମକୁ ଦେବେ, ଆମେ ସରକାରକୁ ଅନୁରୋଧ କରୁଛୁ ଟିକେ ଭଲ ହୁଅନ୍ତା।